ପାଣି ଜଳ ନୀର ଏମିତି କେତେ ନା ଯିଏ ଗୋଟିଏ ରୂପରେ ବହିଯାଇ ଆମକୁ ଦେଇଥାଏ ଜୀବନ। ଏ ପାଣି କାହାର ଶୋଷ ମେଣ୍ଟେଇବାରେ ଭେଦଭାବ କରେ ନାହିଁ, ନା କାହାର ଫସଲରେ ପାଣି ମଡ଼େଇବାରେ ଭେଦଭାବ କରିଥାଏ। ଏହାର ଅଭାବ ଯାହା ସାଥିରେ ନେଇଯାଏ ଆମ ଜୀବନର ଅମୃତ, ଆଉ ଦେଇଯାଏ ଶୁଖିଲା ପୋଖରୀ ଆଉ ପଡ଼ିଆ ଜମି। କାହିଁକି ନା ପାଣି ସମସ୍ତଙ୍କ ପାଇଁ, ତା ଉପରେ ସମସ୍ତଙ୍କର ଅଧିକାର, ଆଉ ସମସ୍ତଙ୍କର ଅଧିକାର ଯେତିକି ପାଣିକୁ ସଞ୍ଚୟ କରିବା ନିମନ୍ତେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ସେତିକି। ଏବେ ଏଇ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଭାରତର ଅନେକ ଗାଁରେ ଲୋକମାନେ ଏକାଠି ହେଲେଣି। ସେମାନେ ଏବେ କେବଳ କାର୍ଯ୍ୟସ୍ତରରେ ନୁହେଁ, ବରଂ ଯୋଜନା ଏବଂ ନିର୍ଣ୍ଣୟ ପ୍ରକ୍ରିୟାରେ ବି ସହଭାଗୀ ହେଲେଣି, ଆଉ ନିର୍ଣ୍ଣୟ ନେବା ନିମନ୍ତେ ସେମାନଙ୍କର ଆବଶ୍ୟକ ସଠିକ୍ ସୂଚନା, ତଥ୍ୟ ଓ ଜ୍ଞାନକୌଶଳ, ଯେଉଁଥିରେ କ୍ଲାଟ ଭଳି ଅନୁସନ୍ଧାନ ଆଧାରିତ ଉପାୟ ସେମାନଙ୍କୁ ସହାୟତା କରୁଛି, ଯିଏ କ୍ଷେତ୍ର ବିଶେଷରେ ମାଟି ଏବଂ ପାଣିର ସୁରକ୍ଷା ପାଇଁ ଉପଯୁକ୍ତ ପରାମର୍ଶ ଦେଇଥାଏ। ଏହି ପରାମର୍ଶକୁ ମନରେଗା ମାଧ୍ୟମରେ କାର୍ଯ୍ୟକାରୀ କରିବା ଦ୍ୱାରା ଜଳ ସଞ୍ଚୟ ଅଭିଯାନ ବହୁତ ମଜବୁତ ହୋଇପାରିଛି। ଏହା ବ୍ୟତୀତ କ୍ରପ୍ ୱାଟର ବଜେଟିଂ ବା CWB ଫସଲ ପାଇଁ ଜଳର ଉପଲବ୍ଧତା ଜଣାଇଥାଏ, ଯାହାର ଆଧାରରେ କୃଷକମାନେ ମିଳିମିଶି ଫସଲର ଚୟନ କରିପାରନ୍ତି। ପ୍ରୟାସ ଅନେକ, କିନ୍ତୁ ଲକ୍ଷ୍ୟ ମାତ୍ର ଗୋଟିଏ, ଜଳର ସଂରକ୍ଷଣ। ଆସ ସମସ୍ତେ ମିଶି ଏହି ପ୍ରୟାସକୁ ଏକ କ୍ରାନ୍ତିର ରୂପ ଦେବା। ଆସ ସମସ୍ତେ ମିଶି ଗୋଟିଏ ଗୋଟିଏ ବୁନ୍ଦା ସଞ୍ଚୟ କରିବାର ସଂକଳ୍ପ ନେବା, ଯାହାଫଳରେ ଆମର ଆଗାମୀ କାଲିର ଜଳାଶୟ ସବୁବେଳେ ପୂରି ରହିବ।